ବାଲେଶ୍ୱର ସାହି ଦେବରାଜ ଏଜେନ୍ସିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଦିବସ ଉପଲକ୍ଷେ ବାଲେଶ୍ୱର ଖବରକାଗଜ ବିତରକମାନଙ୍କର ପରିବାରବର୍ଗଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏହି ଅବସରରେ ଶ୍ରେଷ୍ଠ ଖବରକାଗଜ ବିତରକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ମୁଖ୍ୟ ବକ୍ତା ରୂପେ ସକାଳ ଖବରକାଗଜର ସିଇଓ ସୁବ୍ରତ ଦାସ ଯୋଗଦେଇ ସାଇଦେବରାଜ ଏଜେନ୍ସିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ରେମୁଣା ବ୍ଲକ୍ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ରେମୁଣା ଏନ୍ଏସ୍ସି ଅଧ୍ୟକ୍ଷା ତନୁଜା ଗିରି ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ବାଲେଶ୍ୱର ପୌରପାଳିକା ଉପନଗରପାଳ କୈଳାସ ସେଠୀ କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପୂର୍ବତନ ଉପନଗରପାଳ ରଶ୍ମିରେଖା ଦେବ ଯୁବନେତା ବିକ୍ରମ ପଣ୍ଡା ବାଲେଶ୍ୱର ଖବରକାଗଜ ବିତରକ ସଂଘ ସଭାପତି ଅରୁଣ କୁମାର ସ୍ୱାଇଁ ସମାଜ ବାଲେଶ୍ୱର ସଂସ୍କରଣ ଶାଖା ପରିଚାଳକ ମଧୁସୂଦନ ଦାସ ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ ରଞ୍ଜନ ବାଗ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ସଞ୍ଜୟ ସେଠୀ ମଳୟ ବଳ ସତ୍ୟରଞ୍ଜନ ଦାସ ଶୁଭେନ୍ଦୁ ଦାସ ମଙ୍ଗରାଜ ବସନ୍ତ ପଣ୍ଡା ମନୋଜ ରାଉତ ସୂର୍ଯ୍ୟକାନ୍ତ କର ପ୍ରଣବ ପଣ୍ଡା ଏବଂ ଉମାଶଙ୍କର ତିଆରି ପ୍ରମୁଖ ଯୋଗଦେଇ ସାଇ ଦେବରାଜ ଏଜେନ୍ସିର ମିଳନ ଉତ୍ସବକୁ ପ୍ରଶଂସା କରିଥିଲେ ସାଇ ଦେବରାଜ ଏଜେନ୍ସିର ମୁଖ୍ୟ ପରିଚାଳକ ତଥା ଏକାଧିକ ସମ୍ବାଦପତ୍ର ବାଲେଶ୍ୱରର ବିକ୍ରେତା ପ୍ରତିନିଧି ଧୀରେନ କୁମାର ନାୟକ ମଞ୍ଚ ସଞ୍ଚାଳନ କରିଥିଲେ ଶ୍ରୀ ନାୟକଙ୍କର ଧର୍ମପତ୍ନୀ ରଶ୍ମିରେଖା ଚାନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ ଏହି ଅବସରରେ ଖବରକାଗଜ ପ୍ରସାରଣ କରିଥିବା ବିତରକ ଅଜୟ ଲେଙ୍କା ଉମେଶ ଚନ୍ଦ୍ର ଲେଙ୍କା ରତିକାନ୍ତ ରାଉତ ବଳରାମ ରାଉତ ରମାକାନ୍ତ ରାଉତ ଶରତ ଲେଙ୍କା ରମାକାନ୍ତ ବେହେରା ଏବଂ ବସନ୍ତ କୁଅରଙ୍କୁ ପୁରସ୍କୃତ କରାଯାଇଥିଲା ଏହା ସହିତ ଶ୍ରେଷ୍ଠ ସବ୍ଏଜେଣ୍ଟ ଭାବେ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଗୋବିନ୍ଦଚନ୍ଦ୍ର ନାୟକ ଏବଂ ସର୍ବେଶ୍ୱର ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଶ୍ରେଷ୍ଠ ପାଠକ ଭାବେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସହଯୋଗ ସମ୍ମାନରେ ସୂର୍ଯ୍ୟୋଦୟ ସନାତନ ଲେହଙ୍କା ପ୍ରଶାନ୍ତ ମହାନ୍ତି ଏବଂ ଯୋଗେନ୍ଦ୍ର ତପସ୍ୱୀଙ୍କୁ ସମ୍ମାନିତ କରାଯାଇଥିଲା